ନେଇ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନ ପ୍ରଦୀପ ଜେନା। ଆସୁଛି ବାତ୍ୟା ୟଶ, ତେଣୁ ଉପକୂଳ ଅଞ୍ଚଳରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଆଜି କେନ୍ଦ୍ରାପଡ଼ାରେ ପହଞ୍ଚି ବାତ୍ୟା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। କିପରି ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ, ଉଦ୍ଧାରକାରୀ ଦଳ ଓ ରିଲିଫ, ସମସ୍ତ ବିଷୟ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ବ୍ଲକର ଭିଡ଼ିଓ ତହସିଲଦାରଙ୍କଠାରୁ ପ୍ରସ୍ତୁତି ସମ୍ପର୍କରେ ବୁଝିଥିଲେ, ଯେପରି କୌଣସି କାଜୁଆଲିଟି ନ ହେବ ସେଥିପ୍ରତି ନଜର ଦେବାକୁ ଜିଲ୍ଲାପାଳଙ୍କୁ କହିଥିଲେ। ଯେହେତୁ କୋଭିଡ ସମୟରେ ବାତ୍ୟା ଆସୁଛି, ସେଥିପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା କୋଭିଡ ରୋଗୀଙ୍କୁ ଅନ୍ୟ ସେଣ୍ଟରକୁ ନିଆଯିବାର ବ୍ୟବସ୍ଥା କରାଯାଉଛି। ବାତ୍ୟା ପାଇଁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିବା ଲୋକଙ୍କୁ ମାସ୍କ ଓ ସାନିଟାଇଜର ଦିଆଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ତେବେ କେନ୍ଦ୍ରାପଡ଼ାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ କେନ୍ଦ୍ରାପଡ଼ାର କ'ଣ ରହିଛି, କିଭଳି ଏ ଯେଉଁ ବାତ୍ୟା ଏୟାସକୁ ମୁକାବିଲା କରିବ ସେଥିପାଇଁ ସମସ୍ତ ପ୍ରସ୍ତୁତ କିଭଳି ରହିଛି, ଏ ନେଇ ଜିଲ୍ଲାପାଳ ଏବଂ ବିଭିନ୍ନ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ପ୍ରଦୀପ ଜେନା, ଆସନ୍ତୁ ଶୁଣିବା। ନା ଦେଖନ୍ତୁ, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ମୋଷ୍ଟ ଲାଇକ୍ଲି 26 ତାରିଖ ଦିନ ଆର୍ଲି ମର୍ଣ୍ଣିଂ ବେଳକୁ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ସ୍ଥଳଭାଗ କେଉଁଠି ଛୁଇଁବ ତ ଏପର୍ଯ୍ୟନ୍ତ ଠିକ୍ ହେଇନି। IMD କାଲି ଆଶା କରାଯାଉଛି, ଆସନ୍ତାକାଲି ସନ୍ଧ୍ୟା ପୂର୍ବରୁ ଆମେ ଜାଣିପାରିବୁ ଗତିପଥ, ତା'ର ବାତ୍ୟାର ବେଗ ଆଉ ବାତ୍ୟାର ସ୍ୱରୂପ ଏବଂ ବାତ୍ୟା ଲ୍ୟାଣ୍ଡଫଲ ସବୁ ବିଷୟରେ ଡିଟେଲ କାଲି ଜଣାପଡ଼ିଯିବ। ତେବେ ଆମେ ତ ତାକୁ ଅପେକ୍ଷା କରିକି ଆଉ ପ୍ରିପାରେସନକୁ ବନ୍ଦ କରିପାରିବା ନାହିଁ, ତେଣୁ ପ୍ରିପାରେଟରୀ ମେଜର୍ସ ଆମେ ପର 3 ଦିନଠୁ ଆରମ୍ଭ କରିଛୁ। ସେଥିରେ ଜଷ୍ଟ ଆଜି ମୁଁ କେନ୍ଦ୍ରାପଡ଼ା ଏଇଥିପାଇଁ ଆସିଥିଲି, ଜଷ୍ଟ ଟୁ ଟକ୍ ଟୁ ଦି BDOs, ତହସିଲଦାରସ୍, ଇନ୍ସପେକ୍ଟର ଅଫ୍ ପୋଲିସ ଆଟ୍ ଦି ଫିଲ୍ଡ ଲେବଲ୍ ଆଜ୍ ୱେଲ୍ ଆଜ୍ ଡିଷ୍ଟ୍ରିକ୍ଟ ଲେବଲ୍ ଅଫିସର୍ସ, ଯେ ଯେମିତି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଆମେ ହ୍ୟୁମାନ୍ ଲାଇଫ୍ କ୍ୟାଜୁଆଲିଟି ଯେଉଁ ହୁଏ ତାକୁ ଆମେ କେମିତି ମିନିମାଇଜ୍ କରିବା, ଜିରୋ କ୍ୟାଜୁଆଲିଟି ଆପ୍ରୋଚ୍କୁ କେମିତି ଆମେ ଭଲ ଭାବରେ କରିବା, ସେଇ ଜିରୋ କ୍ୟାଜୁଆଲିଟି ଆପ୍ରୋଚ୍ ପାଇଁ ଆମକୁ ଦରକାର ଯେତେ ଭଲନରେବୁଲ୍ ହାଉସ୍ ହୋଲ୍ଡ ଅଛନ୍ତି, ଯେଉଁମାନେ କଚ୍ଚା ଘର ଅଛି, ଯାହାର ଆଜବେଷ୍ଟସ୍ ରୁଫ୍ ଅଛି ବା କଚ୍ଚା କାନ୍ଥ ଅଛି, ସେମାନଙ୍କୁ ଆମେ ଇଭାକୁଏସନ୍ କରିବା। ତାପରେ ଯେଉଁମାନଙ୍କର ଷ୍ଟର୍ମ ସର୍ଜ ବା ଟାଇଡାଲ୍ ୱେଭ୍ ଯେଉଁ ଗାଁମାନଙ୍କର ପଶିବ ତଳିଆ ଅଞ୍ଚଳରୁ, ସେଠି ଭଲ ଘର ଥିଲେ ବି ପାଣି ପଶିବାର ଯେଉଁଠି ସମ୍ଭାବନା ଅଛି, ସେ ଭଲ ଘରୁ ବି ଲୋକମାନଙ୍କୁ ଆମେ ଉଦ୍ଧାର କରିକି ଆଣିକି ସେଲ୍ଟର୍ରେ ରଖିବା। ତାପରେ ଯେହେତୁ ଏଥର କୋଭିଡ୍ ପରିସ୍ଥିତି ଗୋଟିଏ ଅଛି, ତେଣୁ କୋଭିଡ୍ ପରିସ୍ଥିତିରେ ଆମେ ବେଶୀ ସଂଖ୍ୟାରେ ସେଲ୍ଟର୍ କରିକି ଟେମ୍ପୋରାରୀ ସେଲ୍ଟର୍ରେ ଆମେ ଲୋକଙ୍କୁ ଅଳ୍ପ ଅଳ୍ପ କରିକି ରଖିବା, ସୋ ଦ୍ୟାଟ୍ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବା। ଏଥର ମଧ୍ୟ ଆମେ କହିଛୁ ଯେ ସମସ୍ତେ ଯେତେ ଇଭାକୁଏସନ୍ ହେବେ ସମସ୍ତଙ୍କୁ ଗୋଟେ ମାସ୍କ ଦିଆଯିବ, ସବୁ ସେଲ୍ଟର୍ରେ ସାନିଟାଇଜର୍ ରଖାଯିବ ଏବଂ ଅନ୍ୟାନ୍ୟ ଯେଉଁ ସାନିଟେସନ୍ ବ୍ୟବସ୍ଥା କରିବା କଥା ତାକୁ କରିବେ। ସୋ ବେସିକାଲି ଆଇ ହ୍ୱାଟ୍ କମ୍ ଟୁ ଇମ୍ପ୍ରେସ୍ ଅପନ୍ ଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଯେ ଇଭାକୁଏସନ୍ରେ କୌଣସି ପରିସ୍ଥିତିରେ ଆମେ ଖିଲାପ କରିବା ନାହିଁ, ଅଧିକ ଦରକାର ପଡ଼ିଲେ ବି ଇଭାକୁଏସନ୍ କରାଯାଉ, କିଛି ଅସୁବିଧା ନାହିଁ। ଅବଜେକ୍ଟିଭ୍ ହେବ ଆମେ କେମିତି ଲୋକଙ୍କୁ ବଞ୍ଚାଇବା। ନାଇଁ ନାଇଁ ଦେଖନ୍ତୁ, ବିପଦ ସ୍ପେସିଫିକ୍ ଜିଲ୍ଲା ପାଇଁ ଏବେ ତ ଆମ ଇଏ ନାହିଁ, ତେବେ ଆସନ୍ତାକାଲି ସନ୍ଧ୍ୟାବେଳୁ ପାଖାପାଖି ଜଣାପଡ଼ିବ ବାତ୍ୟାର ଗତିପଥ ଆଉ ଲ୍ୟାଣ୍ଡଫଲ୍ ପଏଣ୍ଟ, ଏ ଦୁଇଟା ଜଣାପଡ଼ିଲା ପରେ ଆମେ ପ୍ରିସାଇଜଲି କହିପାରିବା କେଉଁଠି କେତେ ଅଧିକ ବିପଦ ହେବ। ତେଣୁ ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛୁ ୱାର୍ଷ୍ଟ କେସ୍ ସିନାରିଓକୁ ନେଇକି, ଯେ ଗୋଟେ ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ 120-165 କିଲୋମିଟର ବେଗରେ ଯଦି ଆସିବ ତାହେଲେ କ'ଣ ହେବ। ଆଉ ସେକେଣ୍ଡ ଆମେ ନେଉଛୁ, ଧରନ୍ତୁ ଯେମିତି ପ୍ରଥମରୁ କିଛି କିଛି ପ୍ରାଇଭେଟ୍ ୱେଦର ଚ୍ୟାନେଲ୍ କହୁଛନ୍ତି ଯେ ଓଡ଼ିଶାରେ ସ୍ଥଳଭାଗ ଛୁଇଁପାରେ, ତେଣୁ ଏଇ ଦୁଇଟାକୁ ଆକଳନ କରି ଆମେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏବଂ ପାର୍ଟ ଅଫ୍ ମୟୂରଭଞ୍ଜକୁ ଆମେ ନିଶ୍ଚିନ୍ତ ଅଧିକ, ଆଉ ପାର୍ଟ ଅଫ୍ ଯାଜପୁର, ଏଇ ଜିଲ୍ଲାଗୁଡ଼ିକୁ ଆମେ ଅଧିକ ସମ୍ବେଦନଶୀଳ ବୋଲି ଆମେ ଭାବୁଛୁ ଏବଂ ସେଠି ଟିକେ ହାଇଟେଣ୍ଡ ପ୍ରିପାରେସନ୍ କରିବା ପାଇଁ କହିଛୁ। ଦୁଇ ପ୍ରକାର ରହୁଛି, ନାଇଁ ଦେଖନ୍ତୁ ଦୁଇଟା ଗୋଟେ ଇଏ ଭଲ ପ୍ରଶ୍ନଟେ ପଚାରୁଛନ୍ତି ଦୁଇଟା, କାରଣ ଏଇଟା ଗୋଟେ କୋଭିଡ଼ ସମୟରେ, ତେଣୁ କିଛି ଲୋକ କୋଭିଡ଼ ସମୟରେ ଘରେ ବି ଆଇସୋଲେସନ୍ରେ ଅଛନ୍ତି, ଯଦି ସେ ଆଇସୋଲେସନ୍ରେ ଯେଉଁମାନେ ଅଛନ୍ତି ସେମାନେ ଯଦି ଭଲନରେବୁଲ୍ ଘରେ ରହିଛନ୍ତି ତାଙ୍କୁ ଆମେ ସେଠି ରଖିବାଟା ଠିକ୍ ନୁହେଁ, ତେଣୁ ତାଙ୍କୁ ଆଇଦର ଆମେ କ୍ଲଷ୍ଟର TMCକୁ ଉଠେଇ ନେବା ବା କୋଭିଡ଼ କେୟାର ସେଣ୍ଟରକୁ ନେବା, ବା ଯେଉଁଠି କୋଭିଡ଼ କେୟାର ସେଣ୍ଟର ବା କ୍ଲଷ୍ଟର TMCକୁ ଯାଇପାରିବେ ନାହିଁ ସେ କ୍ଷେତ୍ରରେ ସାଇକ୍ଲୋନ୍ ସେଲ୍ଟରରେ ଗୋଟିଏ ଅଲଗା ରୁମ୍ରେ ରଖିବା, ତାଙ୍କୁ ମିକ୍ସିଂ କରିବା ନାହିଁ, ଯେଉଁଥିପାଇଁ ଆମେ ମଧ୍ୟ CDMOଙ୍କ ସହିତ ବି ଆଜି ଆଲୋଚନା ହୋଇଛି, ସେମାନେ ଜିଲ୍ଲା ପ୍ରଶାସନ ତ କରିଛି ରାପିଡ଼ ରେସ୍ପନ୍ସ ଟିମ୍, ସେଠି ଯାଇକି ଚେକ୍ କରିବ, ଚେକ୍ କରି ଫିଲ୍ଟର କରିବା।
କାରଣ ମିଶିଲେ ଆମକୁ ଟିକିଏ ଅଧିକ ଅସୁବିଧା ହୋଇପାରେ। ତେଣୁ ଏଥର ଟିକିଏ ଆମକୁ ଇଭାକୁଏସନ୍ଟା ଏତେ ସହଜ ନୁହେଁ, ଏଥର ଟିକିଏ କଷ୍ଟ ହେବ। ଗତ ବର୍ଷ ଅମ୍ଫାନ ବେଳକୁ ବି କୋଭିଡ଼ ଥିଲା, କିନ୍ତୁ ଏ ବର୍ଷର ଦ୍ୱିତୀୟ ଲହରଟା ଟିକିଏ ଜିନିଷଟାକୁ ଆଉ ଟିକିଏ କମ୍ପ୍ଲେକ୍ସ କରିଛି। ତେଣୁ ସେଥିପାଇଁ ଆମେ ଆଉ ଟିକିଏ ସମସ୍ତେ ସଜାଗ ହେବେ, ସଚେତ ହେଇକି ଏଥର କାମ କରିବା ପାଇଁ କହିବୁ। ଓକେ, କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ।